ଆଜି କଲେଜକୁ ଯିବା ବେଳେ ବସ୍‌ରେ ଏତେ ହଇରାଣ ହେବାକୁ ପଡ଼ିବ ବୋଲି କେବେ ଭାବିନଥିଲି। ରାଧେ ରାଧେ। ତ ସାଙ୍ଗମାନେ ଆଜି ସକାଳୁ ସକାଳୁ ମନ୍ଦିରରୁ ଫେରି ମୁଁ ରେଡ଼ି ହୋଇଯାଇଥିଲି କଲେଜ ଯିବା ପାଇଁ। କାହିଁକିନା କଲେଜରେ ଆମର ସେମିଷ୍ଟାର ଏକ୍ଜାମ ସିଜନ୍ ଷ୍ଟାର୍ଟ ହୋଇଯାଇଥିଲା। ତେଣୁ ଚୁଙ୍ଗା ଏବଂ ମୁଁ ବାହାରି ପଡ଼ିଥିଲୁ କଲେଜ ଯିବା ପାଇଁ। ଛକକୁ ଆସି ବସ୍‌ର ଅପେକ୍ଷା କରିଛୁ କି ନାହିଁ କିଛି ସମୟ ପରେ ବସ୍ ମଧ୍ୟ ଆସି ପହଞ୍ଚି ଯାଇଥିଲା। ତାପରେ ଆମେ ଆସି ଚଢ଼ି ଯାଇଥିଲୁ ବସ୍‌ରେ। ବସ୍‌ରେ ଚଢ଼ି ଚିଙ୍ଗୁ ଏବଂ ମୋ ପାଇଁ 2ଟି ଟିକେଟ୍ ମଧ୍ୟ କାଟି ଦେଇଥିଲୁ। କିଛି ସମୟ ପରେ କଲେଜରେ ପହଞ୍ଚି ଏକ୍ଜାମ ଦେବା ପାଇଁ ମଧ୍ୟ ମୁଁ ଚାଲି ଯାଇଥିଲି। ଯେହେତୁ କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା ତେଣୁ ମୁଁ କଲେଜରେ ଭିଡ଼ିଓ ବନାଇ ପାରିନଥିଲି। ଏକ୍ଜାମ ସରିବା ପରେ କଲେଜ ପାଖରେ ଥିବା ବସଷ୍ଟାଣ୍ଡ ପାଖରେ ମୁଁ ଆସି ବସ୍‌ର ଅପେକ୍ଷା କରିବାରେ ଲାଗିଯାଇଥିଲି। କିଛି ସମୟ ଅପେକ୍ଷା କରିବା ପରେ ଦେଖିଲି ଯେ ବସ୍ ମଧ୍ୟ ଚାଲି ଆସିଥିଲା। ତେଣୁ ବସ୍‌ରେ ଆସି ଗୋଟିଏ ସିଟ୍‌ରେ ବସି ପଡ଼ିଥିଲି। ଯେହେତୁ ବସ୍‌ଟି ସୁରଙ୍ଗି ପର୍ଯ୍ୟନ୍ତ ଯାଉଥିଲା ତେଣୁ ମୁଁ ଆସି ପହଞ୍ଚି ଯାଇଥିଲି ସୁରଙ୍ଗିରେ। ସୁରଙ୍ଗିରେ ପହଞ୍ଚି ଦେଖିଲି ଯେ ଗାଁକୁ ଯିବା ପାଇଁ ଏବେ କିଛି ବି ବସ୍ ନାହିଁ। ତେଣୁ ମୁଁ ନିଲେଶକୁ କଲ୍ କରିଦେଇଥିଲି ତାର ଏକ୍ସେଲ୍ ଧରି ଆସିବା ପାଇଁ। ଯେହେତୁ ନିଲେଶ ଆସିନଥିଲା ତେଣୁ ମୁଁ ଚାଲି ଯାଇଥିଲି ପାଖରେ ହେଉଥିବା ମସଲା ଚଣା ଖାଇବା ପାଇଁ। ତେଣୁ ସେଠୁ ଗୋଟେ ମସଲା ଚଣା ଆଣି ଖାଇବାରେ ଲାଗିଯାଇଥିଲି। କିଛି ସମୟ ପରେ ଦେଖିଲି ନିଲେଶ ମଧ୍ୟ ଆସିଯାଇଥିଲା। ଆମେ ବାହାରି ପଡ଼ିଥିଲୁ ଗାଁକୁ ଯିବା ପାଇଁ। ମିଶିବା ନେକ୍ସଟ ବ୍ଲଗ୍‌ରେ। ରାଧେ ରାଧେ।